ୱେଲକମ୍ ବ୍ୟାକ୍ ଟୁ ସ୍ପୋକନ୍ ଇଂଲିଶ କ୍ୟାପ୍ସୁଲ୍ ଚ୍ୟାନେଲ୍। ଆସନ୍ତୁ ଅପୋଜିଟିଭ୍ ୱାର୍ଡସ୍ର ପାର୍ଟ 3 ଉପରେ ଧ୍ୟାନ ଦେବା। ଅଗମୂଳ ହେଡ୍ ଆଣ୍ଡ ଟେଲ୍, ପ୍ରଶ୍ନୋତ୍ତର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର, କଳା ଧଳା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଜୀବନ ମରଣ ବା ଜୀବନ ଓ ମୃତ୍ୟୁ ଲାଇଫ୍ ଆଣ୍ଡ ଡେଥ୍, ମୃତ ବା ଜୀବିତ ଡେଡ୍ ଅର୍ ଅଲାଇଭ୍, ଗ୍ରାହ୍ୟ ଓ ଅଗ୍ରାହ୍ୟ, ଆକ୍ସେପ୍ଟେବଲ୍ ଆଣ୍ଡ ରିଫ୍ୟୁଟେବଲ୍, କଠିନ ଓ ନରମ ହାର୍ଡ ଆଣ୍ଡ ସଫ୍ଟ, ଆରମ୍ଭ ଓ ଶେଷ ବିଗିନିଂ ଆଣ୍ଡ ଏଣ୍ଡ, ଦିବାରାତ୍ର ଡେ ଆଣ୍ଡ ନାଇଟ୍, ଠିକ୍ ଓ ଭୁଲ ରାଇଟ୍ ଆଣ୍ଡ ରଙ୍ଗ, ସଠିକ୍ ଓ ଭୁଲ କରେକ୍ଟ ଆଣ୍ଡ ଇନକରେକ୍ଟ, ଦୃଶ୍ୟ ଅଦୃଶ୍ୟ ଭିଜିବୁଲ୍ ଆଣ୍ଡ ଇନଭିଜିବୁଲ, ଦେବା ନେବା ଗିଭ୍ ଆଣ୍ଡ ଟେକ୍, ନ୍ୟାୟ ଅନ୍ୟାୟ ଜଷ୍ଟିସ୍ ଆଣ୍ଡ ଇନଜଷ୍ଟିସ୍, ଦୋଷୀ ନିର୍ଦ୍ଦୋଷ ଗିଲ୍ଟି ଆଣ୍ଡ ଇନୋସେଣ୍ଟ, ବଞ୍ଚ ବା ମର ଲିଭ୍ ଅର୍ ଡାଏ, ପ୍ରସାରଣ ଓ ସଂକୋଚନ ଏକ୍ସପାନ୍ସନ୍ ଆଣ୍ଡ କଣ୍ଟ୍ରାକ୍ସନ୍, ବହୁଳ ଓ ବିରଳ ପ୍ଲେଣ୍ଟି ଆଣ୍ଡ ସ୍କାଣ୍ଟି। ଥ୍ୟାଙ୍କ୍ସ ଫର୍ ୱାଚିଂ।